ପଢ଼େଇଛି ତମମାନଙ୍କୁ ଇଲମ୍ କାହାକୁ କୁହାଯାଏ। ଇଲମ୍ ଏକ ସଂଜ୍ଞା ଯେଉଁଠାରେ କି କେବଳ କେରଳରେ ନମ୍ବୁଦିରି ବ୍ରାହ୍ମଣ ପରିବାରର ଜ୍ୟେଷ୍ଠ ଭ୍ରାତା ଯିଏ ସେ ଇଲମ୍ ବୋଲି କୁହାଯାଏ। ଏ ଇଲମ୍ ଏକ ହିନ୍ଦୁ ଯୌଥ ପରିବାର। ଏହା ଏପରି ପରିବାର ଯେଉଁଠାରେ କି ସମସ୍ତ ସମ୍ପତ୍ତି ଜ୍ୟେଷ୍ଠ ଭାଇ ବା ବଡ଼ ଭାଇଙ୍କ ହାତରେ ନ୍ୟସ୍ତ ରହିଥାଏ। ସେ ସମସ୍ତ ସମ୍ପତ୍ତିର ମାଲିକ ଅଟନ୍ତି ଏବଂ ଅନ୍ୟ ଯେଉଁ ଭାଇମାନେ ଅଛନ୍ତି ସେମାନେ କେବଳ ନାୟର ସମ୍ପ୍ରଦାୟର ବ୍ରାହ୍ମଣ କନ୍ୟାକୁ ବିବାହ କରନ୍ତି। ଆଉ ଜ୍ୟେଷ୍ଠ ଭ୍ରାତା ଯିଏ ଅଛନ୍ତି ସେ କେବଳ ନମ୍ବୁଦିରି ବ୍ରାହ୍ମଣ ପରିବାରର କନ୍ୟାକୁ ବିବାହ କରନ୍ତି। ଏଠାରେ ଆମେ ଦେଖିବା ଯେ ସେମାନେ ସେ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି ସେଠି ଜ୍ୟେଷ୍ଠ ଭ୍ରାତାଙ୍କର ଇଲମ୍ର ସନ୍ତାନ ବା ଇଲମ୍ ବୋଲି ସେମାନେ ଉତ୍ତରାଧିକାରୀ ହୋଇଥାନ୍ତି। ଆଉ ଇଲମ୍ରେ ଅନେକ ଗୁଣ ହେଉଛି ପରିବାରର ସମସ୍ତ ସମ୍ପତ୍ତି ପୁରୁଷମାନଙ୍କ ବା ବଡ଼ ପୁଅଙ୍କ ହାତରେ ଥିଲେ ମଧ୍ୟ ଅଧିକାର ଥିଲେ ମଧ୍ୟ ଅନ୍ୟ ସଦସ୍ୟମାନଙ୍କର ଅଧିକାର ସେଠି ସମାନ ଥାଏ। ସ୍ତ୍ରୀମାନଙ୍କର ମଧ୍ୟ ଅଧିକାର ସମାନ ଥାଏ। ସମ୍ପତ୍ତି ଯଦି ବିକ୍ରି କରାଯାଏ ବା ହସ୍ତାନ୍ତର କରିବାକୁ ହେଲେ ସେହି ସ୍ତ୍ରୀମାନଙ୍କର ଆଉ ଅନ୍ୟ ସଦସ୍ୟମାନଙ୍କର ଅନୁମୋଦନ ଆବଶ୍ୟକ ହୋଇଥାଏ। ବିନା ଅନୁମୋଦନରେ କୌଣସି ଇଲମ୍ର ସମ୍ପତ୍ତି ଭାଗ ହୋଇପାରିବ ନାହିଁ। ଆଉ ଇଲମ୍ର ଦାୟିତ୍ୱ କେବଳ ଜ୍ୟେଷ୍ଠ ଭାଇଙ୍କ ହାତରେ ଥାଏ। ଆଉ ଏ ଯେଉଁ ଯୌଥ ପରିବାର କଥା କହିବା ଏହା ଦୁଇଟି ଦିଗରେ ଭିନ୍ନ ଅଟେ। ଗୋଟେ ପରିବାର ସମ୍ପତ୍ତିର ଅଭିଭାବକତା ଆଉ ଗୋଟେ ପରିବାର ସମ୍ପତ୍ତି ପୁରୁଷମାନଙ୍କ ସହିତ ସ୍ତ୍ରୀମାନଙ୍କର ସମାନ ଅଧିକାର ଏଠି ରହିଥାଏ। ଏହାକୁ ଇଲମ୍ କୁହାଯାଏ। କେବଳ କେରଳରେ ଦେଖାଯାଏ। ଦ୍ୱିତୀୟ କଥା ହେଉଛି ତରୱାଡ଼। ତରୱାଡ଼ ଏପରି ଏକ ସ୍ଥାନ ଯେଉଁଠାରେ କି ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ଏଠାରେ କେବଳ ନାୟର ସମ୍ପ୍ରଦାୟମାନଙ୍କର ଦେଖାଯାଏ। କେରଳରେ ଏହା ସବୁ ହୋଇଥାଏ। ଜଣେ ସ୍ତ୍ରୀର ପୁତ୍ରକନ୍ୟା, କନ୍ୟାର ପୁତ୍ରକନ୍ୟା ପ୍ରଭୃତିକୁ ନେଇ ତରୱାଡ଼ ଗଠିତ। ପୁତ୍ରର ପୁତ୍ରକନ୍ୟାକୁ ଏହା ଅନ୍ତର୍ଭୁକ୍ତ କରିନଥାଏ କାରଣ ସେମାନେ ସେମାନଙ୍କର ମାଆର ତରୱାଡ଼ରେ ବାସ କରିଥାନ୍ତି। ଏହା ଏକ ମାତୃବଂଶୀୟ ପରିବାର। ମାଆଙ୍କ ନାମ ଅନୁସାରେ ବା ସାଇଙ୍ଗା ଅନୁସାରେ ଏହି ତରୱାଡ଼ ଗଠିତ ହୋଇଥାଏ। ଏଠି କେବଳ ମାଆଙ୍କ ହାତରେ ଏହି ସମ୍ପତ୍ତିର ଭାର ନ୍ୟସ୍ତ ରହିଥାଏ। ଯଦି କୌଣସି ସମ୍ପତ୍ତି ଆବଶ୍ୟକ ବିଭାଜନ ଆବଶ୍ୟକ ହୋଇଥାଏ କିମ୍ବା ସମ୍ପତ୍ତି ଦାନ କରିବାକୁ ପଡ଼ିଥାଏ ତେବେ ମାଆଙ୍କର ତତ୍ତ୍ୱାବଧାନରେ ଏହା ହୋଇଥାଏ ଏବଂ ସମସ୍ତ ସମ୍ପତ୍ତି ସମସ୍ତଙ୍କର ସହମତି ଆବଶ୍ୟକ ହୋଇଥାଏ। ସମସ୍ତେ ଏଥିରେ ଭାଗିଦାର ହୋଇଥାନ୍ତି ସଦସ୍ୟମାନେ। ଆଉ ଏହା ଗୋଟେ ମାତୃବଂଶିକ ପରିବାର ଅଟେ। ଏହା କେବଳ କେରଳରେ ଦେଖାଯାଏ। ତରୱାଡ଼ କହିଲେ ବୁଝିବା କ'ଣ ନା କେରଳରେ ଥିବା ନାୟର ସମ୍ପ୍ରଦାୟରେ ଯେଉଁ ମାତୃସ୍ଥାନିକ ପରିବାର ଦେଖାଯାଏ ତାକୁ ତରୱାଡ଼ କୁହାଯାଏ ହେଲା। ଏବଂ এই ତରୱାଡ଼ ପାଇଁ ଯଦି କୌଣସି ଅତ୍ୟଧିକ ଆମକୁ ଗୋଟେ ବ୍ୟକ୍ତି ଆବଶ୍ୟକ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଆବଶ୍ୟକ, ପୁରୁଷ ବ୍ୟକ୍ତି ତାଙ୍କୁ କୁହାଯାଏ କର୍ଣ୍ଣବାଣ। ସେ ଶାରୀରିକ କିମ୍ବା ମାନସିକ ଅକ୍ଷମ ଯଦି ହୁଅନ୍ତି ତାହେଲେ ତାଙ୍କ ବୟୋଜ୍ୟେଷ୍ଠ ଯିଏ ତାପରେ ଯିଏ ଥିବେ ତାଙ୍କୁ ସେ ଦାୟିତ୍ୱ ଦେବେ ଏବଂ ସେ ସମ୍ପତ୍ତିର ସମସ୍ତ ରକ୍ଷଣାବେକ୍ଷଣ କରିବେ। ତରୱାଡ଼ର ଆକାର ବୃଦ୍ଧି ପାଏ ସେତେବେଳେ ତାକୁ ଦକ୍ଷ ପରିଚାଳନା କରିବା କଷ୍ଟ ହୋଇ ପଡ଼େ। ଏହାକୁ ଛୋଟ ଛୋଟ ଏକକରେ ବିଭକ୍ତ କରାଯାଇପାରେ। ଏହାକୁ ଟାଭାନିସ୍ କୁହାଯାଏ ବା ଟାଭାଜିସ୍ କୁହାଯାଏ। ଏ ଟାଭାଜିସ୍ ଏ ଛୋଟିଆ ଛୋଟିଆ ଏକକରେ ଥିବା ଗୋଟେ ତରୱାଡ଼ର ଅଂଶ ଅଟନ୍ତି। ଏଥିରେ ପ୍ରତ୍ୟେକ ସଦସ୍ୟଙ୍କର ଏଠି ସହମତି ରହିଥାଏ ଏବଂ ସମାନ ଭାବରେ ସମସ୍ତଙ୍କର ଏ ସମ୍ପତ୍ତିରେ ଭାଗ ରହିଥାଏ। ଏ ଯଦି କୌଣସି ତରଡ଼ ଅଲଗା ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅଧିକାର ଥାଏ।